ଆସ ଜାଣିବା କେତେଟା ଜେନେରାଲ ନଲେଜ। କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଉତ୍ତର ହେଲା ଧାତୁ ସାର। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଉତ୍ତର ହେଲା ଶନି। ସିମେଣ୍ଟ କାରଖାନାରେ ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଉତ୍ତର ହେଲା ଯକ୍ଷ୍ମା। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଉତ୍ତର ହେଲା ବୃକକ୍। କେଉଁ ଜଳକୁ ଉତ୍ତମ ପାନୀୟ ଜଳ କୁହାଯାଏ? ଉତ୍ତର ହେଲା ନଳକୂପ। ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ଉତ୍ତର ହେଲା ଜୟଦେବ। ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ଉତ୍ତର ହେଲା କାନ। ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଉତ୍ତର ହେଲା ଗପ ହେଲେ ବି ସତ। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଲା କୋଲକାତା। କେଉଁ ଦେଶ ପ୍ରଥମେ କାଗଜ ନୋଟ ତିଆରି କରିଥିଲା? ଉତ୍ତର ହେଲା ଚୀନ। ଥ୍ୟାଙ୍କ ୟୁ। ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତର ହେଲା ଆଲୁ। କେଉଁ ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା? ଉତ୍ତର ହେଲା 1911। ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ଉତ୍ତର ହେଲା ଫର୍ମିକ୍ ଏସିଡ୍। ଓସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ଉତ୍ତର ହେଲା ସିନେମା। ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଉତ୍ତର ହେଲା 120ଟି।